आपण माने जाणंती की गतकाली माननीय मुख्यमंत्री बीजू जनता दल सभापति 2024 इलेक्शन पई बीजू जनता दल मैनिफेस्टो को रिलीज करथिले। एठारे आमे से विषय रे किछि सम्यक धारणा मध्ये आपण मानन को देथिलु काली। आज से विषय रे मु आमे किछि अधिक किभली भाव रे घोषणानामा रे मैनिफेस्टो रे माननीय मुख्यमंत्री श्रीयुक्त नवीन पट्टनायक कौन स्वप्न किभली भाव रे रही से विषय रे आपण आलोकपात करिवु आपण मानन को जणै। आपण माने जानंती कि जेतेबेले बिजू जनता दल प्रथमे सरकार को आसीथिला 2000 मसीहा रे ओडिसार किभली अर्थनैतिक अवस्था थिला, बन्या बात्या रे किभली कबळित थिला, किभली भाव रे आमर रिस्पोंस थिला, किभली भाव रे ओडिसार फाइनान्शियल सिस्टम एते खराब थिला कि दरमा मध्ये दिया जाई पारु नथिला, से परिप्रेक्षीरे विगत 24 वर्ष भितरे माननीय मुख्यमंत्री श्रीयुक्त नवीन पट्टनायक नेतृत्व में किभली भाव रे ओडिसा एक अग्रगामी राज्य हिसाब से उभा हैछि से विषय रे आपण माने समस्ते जानिछंती, आमे समस्ते जानिछि। एई मैनिफेस्टो रे माननीय मुख्यमंत्री गोटे विजन देखिछंती आ से विजन हैला कि किभली भाव रे ओडिसा जेतेबेले तार 100 वर्ष पूरण करिवो 2036 मसिया रे गोटे स्वतंत्र राज्य हिसाब से जेतेबेले गठन होइतिला तार दुई वर्ष पूर्व 2034 मसिया सुधा ओडिसा भारत बर्षर एक नंबर राज्य श्रेष्ठ राज्य हिसाब से गढ़ी उठिबो से मैनिफेस्टो रे गोटे रोड मैप दिया जाइछि माननीय मुख्यमंत्री नेतृत्व में सेटा किभली भाव में आगक जीव से विषय में आम कि सम्यक धारणा देवु। आपण माने देखिबे कि आम जो मैनिफेस्टो कवर पेज मैनिफेस्टो रो कवर पेज देखुथिबे कि आमर लक्ष्य हला ओडिसा किभली भाव रे एक नंबर राज्य हेबो 2034 एटा हला माननीय मुख्यमंत्री स्वप्न 4.5 कोटी ओडिसा वासी को पाई। आपण माने जानंती कि माननीय मुख्यमंत्री सदाबेले कहि आछंती कि सारा ओडिसा रो समस्त ओडिया परिवार समस्त परिवार माननीय मुख्यमंत्री परिवार मो परिवार और तार परिवार रो प्रमुख सदस्य परिवार रो जी कथा बुझंती सेई गोटिए परिवार रो जहां दरकार सेईटा को आखिरे रखी लोकंकर समस्या विषय रे भल भाव जाणी सेमानंक ठारु सबु वर्गर लोकंक ठारु जो गोटे जो प्रकार गोटे गोटे सजेशन थिला जो भाया से गोटे गोटे वार्ता थिला से सबु को मिसे के मैनिफेस्टो तैयारी कराई माननीय मुख्यमंत्री गोटे परिवार रो किभली भाव रे जो प्रकार निरापत्ता दरकार खाद्य निरापत्ता दरकार स्वास्थ्य निरापत्ता दरकार रहिबा पई आवासिक निरापत्ता दरकार तापरे किभली भाव रे गोटे नुआ एडिशन करछन्ती सेटा हला एनर्जी सिक्योरिटी इलेक्ट्रिसिटी विषय रे किभली भाव रे माननीय मुख्यमंत्री ए मैनिफेस्टो रे ओडिसा वासिंग को पाई गोटे ग्यारंटी दौंती गोटे कमिटमेंट दौंती ग्यारंटी आहरी उपर कि एबे प्रत्येक परिवार रे जो माने 100 यूनिट इलेक्ट्रिसिटी खर्च करुछंती हाराहारी 75% ओडिसा रे लोक सेमानंकु आउ बिजुली बिल दबा पाई पड़िबो नाही संपूर्ण भाव रे मागणा से माने बिजुली पाइबे तांको बिल रे जीरो आसीबो। जो माने 150 यूनिट खर्च करुछंती सेमानंकु 50 यूनिट रो मध्य रिहाती मिलिबो। जो माने आमरो खाद्य अन्नदाता जो माने आमको खाद्य दौंती कृषक माने
ସେମାନଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଚିନ୍ତା କରି କହିଛନ୍ତି କି ସେମାନଙ୍କୁ କୌଣସି ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ମୁଁ ଭାବୁଛି ମୁଁ ଯାହା ଏବେ କହିବା ପାଇଁ କହିବା ପାଇଁ ଯାଉଛି ସେଥିରୁ ଆପଣ ଜାଣିପାରୁଥିବେ କି ଏଇ ଯେଉଁ ମାନିଫେଷ୍ଟୋ ଏକ ଯୁଗାନ୍ତକାରୀ ମାନିଫେଷ୍ଟୋ ଐତିହାସିକ ମାନିଫେଷ୍ଟୋ ଏଭଳି ମାନିଫେଷ୍ଟୋ ଆପଣମାନେ ଯଦି କମ୍ପେୟାର କରିବେ କୌଣସି ରାଜ୍ୟ ସାଙ୍ଗେ କିମ୍ବା କୌଣସି ନ୍ୟାସନାଲ ପାର୍ଟି ସାଙ୍ଗେ ମୁଁ ଦାବି ସହିତ ମୁଁ ଦୃଢ଼ତାର ସହିତ କହିପାରିବି କି ଏଭଳି ମାନିଫେଷ୍ଟୋ କୌଣସି ଗୋଟେ କମିଟମେଣ୍ଟ ସହିତ ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କହନ୍ତି ବେଶୀ କରନ୍ତି ତେଣୁ ସେହି ହିସାବରେ କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ କରିନାହାନ୍ତି। ବିଜୁଳି ବିଷୟରେ କହିବା ପାଇଁ ମୁଁ ଆହୁରି ଚାହିଁବି କି ଏଇ ଯେଉଁ ବିଜୁଳି ବିଲ୍ କମ୍ ହେବ ସେଥିରେ କ'ଣ ହେବ ଯେଉଁ ପରିବାରର ଯେଉଁ ଦରକାର ଯେଉଁ ପଇସା ଯାଉଥିଲା ଇଲେକ୍ଟ୍ରିସିଟି ବିଲ୍ ପାଇଁ ସେଇଟା ସେମାନଙ୍କର ବଞ୍ଚେଇବେ ସେ ପଇସାଟା ବଚତ ହେବ। ଆପଣମାନେ ଦେଖିବେ ମୁଁ ନେକ୍ସଟ କହିବି ଫୁଡ୍ ସିକ୍ୟୁରିଟି ଆପଣମାନେ ଜାଣନ୍ତି ଖାଦ୍ୟ ସିକ୍ୟୁରିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସନ କାର୍ଡ ଯେଉଁମାନଙ୍କ ପାଖରେ ଅଛି 96.5 ଲକ୍ଷ ପରିବାରକୁ ଦିଆଯାଉଛି ଏବେ ସେଇଟାକୁ ଆହୁରି ଅଧିକ ବଢ଼ାଯାଇ ଯେଉଁମାନେ ପର୍ଯ୍ୟାୟ କ୍ରମରେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ତାଦ୍ୱାରା ସମଗ୍ର ଓଡ଼ିଶାରେ ଯେଉଁମାନଙ୍କର ଖାଦ୍ୟ ନିରାପତ୍ତାରେ କୌଣସି ଅସୁବିଧା ନ ହେବ ସେଥିପାଇଁ ଏଥିରେ ଗୋଟିଏ ଘୋଷଣାନାମାରେ ଆମର ଗୋଟିଏ ଗ୍ୟାରେଣ୍ଟି ଦିଆଯାଇଛି। ତୃତୀୟ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିଷୟରେ ଆପଣ ଜାଣନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳିଆ ଏକ ଯୁଗାନ୍ତକାରୀ ପଦକ୍ଷେପ ଯୁଗାନ୍ତକାରୀ ସ୍କିମ୍ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ନାହିଁ। ଯେତେ ଯିଏ ଯାହା କହିଲେ ମଧ୍ୟ ସେ ସ୍କିମ୍ର ଡୁପ୍ଲିକେସନ୍ ହୋଇପାରି ନାହାନ୍ତି ଡୁପ୍ଲିକେସନ୍ କରିବା ପାଇଁ ସାହସ ମଧ୍ୟ ରଖୁନାହାନ୍ତି କୌଣସି ରାଜ୍ୟ ନ୍ୟାସନାଲ ପାର୍ଟି ଇନ୍କ୍ଲୁଡେଡ୍ ନ ସେହି ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଏବେ ଯେଉଁମାନଙ୍କୁ ଛଡ଼ାଯାଇଥିଲା ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ ମଧ୍ୟବିତ୍ତ ପରିବାରର ହୁଅନ୍ତୁ ଯେଉଁମାନେ ରହିଥିଲେ ସେମାନଙ୍କୁ ପର୍ଯ୍ୟାୟ କ୍ରମରେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ତାମାନେ ଆପଣ ଦେଖନ୍ତୁ ଗୋଟିଏ ପରିବାରର ଖାଦ୍ୟ ନିରାପତ୍ତା ଏନର୍ଜି ନିରାପତ୍ତା ସ୍ୱାସ୍ଥ୍ୟ ନିରାପତ୍ତା ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘୋଷଣାନାମାରେ ଗ୍ୟାରେଣ୍ଟି କରୁଛନ୍ତି। ଚତୁର୍ଥରେ ଆସିବା ସେଲ୍ଟର ଆବାସିକ ଗୃହ। ଆବାସିକ ଗୃହରେ ଯାହା ସ୍କିମ୍ ଅଛି ତା ଛଡ଼ା ଯେଉଁମାନେ ମଧ୍ୟବିତ୍ତ ପରିବାରର ସେମାନଙ୍କୁ 20 ଲକ୍ଷ ଟଙ୍କା ଯଦି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘରରେ ଗୋଟିଏ ଇଣ୍ଟରେଷ୍ଟ ସବ୍ଭେନ୍ସନ୍ ମିଳିବ ଇଣ୍ଟରେଷ୍ଟ ରିହାତି ମିଳିବ ଏଇଟା କୌଣସି ଜାଗାରେ କରାଯାଏ। ଏଇଠାରୁ ଆପଣ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ପରିବାରର କିଭଳି ମୁରବୀ ହିସାବରେ ଭାବୁଛନ୍ତି ସାରା ଓଡ଼ିଶାର ସବୁ ପରିବାର। ତାପରେ ଗୋଟିଏ ଅଛି ଆପଣମାନେ ଦେଖିବେ ଆଉ ଗୋଟିଏ ନିରାପତ୍ତା ବିଷୟରେ ବିଏସ୍କେୱାଇ କାର୍ଡ ଛଡ଼ା ଖାଦ୍ୟ ସୁରକ୍ଷା ଛଡ଼ା ଯେଉଁ ସେଲ୍ଟର ସିକ୍ୟୁରିଟି ଛଡ଼ା ଏନର୍ଜି ସିକ୍ୟୁରିଟି ଛଡ଼ା ଗୋଟିଏ ବିଷୟରେ ଆପଣମାନେ ଜାଣିଥିବେ କି ଆମର ଯୁବ ସମାଜ ପାଇଁ ମ୍ୟାନିଫେଷ୍ଟୋରେ ଏଭଳି ଏକ ଘୋଷଣା କରାଯାଇଛି ଯେଉଁଟା ଆପଣମାନେ ପଢ଼ିଲେ ଜାଣିପାରିବେ ତାହାର କେତେ ଗୁରୁତ୍ୱ। ଭାରତରେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ମଧ୍ୟ ଗୋଟିଏ ୟୁଥ୍ ବଜେଟ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମର ଇସ୍ତାହାରରେ ଗୋଟିଏ ୟୁଥ୍ ବଜେଟ୍ କରାଯିବ କିନ୍ତୁ କେବଳ ଲିପ୍ ସର୍ଭିସ୍ରେ ନୁହଁ ଗୋଟିଏ ୟୁଥ୍ ବଜେଟ୍ କରାଯିବ ଆଗାମୀ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯିବ ଆଉ ପ୍ରତ୍ୟେକ ବର୍ଷ ଯୁବକମାନେ ହିଁ କହିବେ ତାଙ୍କର କିଭଳିଆ ସ୍କିମ୍ ସେମାନଙ୍କୁ ଭଲ ଲାଗୁଛି ଆଉ ସେହି ଅନୁସାରେ ସେ ପଇସା ଖର୍ଚ୍ଚ କରାଯିବ। ଏଭଳିଆ ୟୁଥ୍ ବଜେଟ୍ ଆପଣମାନେ ଜାଣନ୍ତି ଆମେ ଜେଣ୍ଡର ବଜେଟ୍ କରିଛୁ ମହିଳାମାନଙ୍କ ପାଇଁ କରିଛୁ ଆମେ କ୍ଲାଇମେଟ୍ ବଜେଟ୍ କରିଛୁ ସବୁ ବିଧାନସଭାରେ ଉପସ୍ଥାପିତ ହେଉଛି ଏଇଟା ମଧ୍ୟ ବିଧାନସଭାରେ ଉପସ୍ଥାପିତ ହେବ। ମୁଁ କହି ରଖିବା ପାଇଁ ଚାହେଁ ଆଉଥରେ କହିବା ପାଇଁ ଚାହେଁ ଏଇ ଯେଉଁ ୟୁଥ୍ ବଜେଟ୍ କରାଯାଇଛି ସେଇଟା କୌଣସି ଭାରତବର୍ଷର କୌଣସି ରାଜ୍ୟରେ ନାହିଁ ପରିକଳ୍ପନା ମଧ୍ୟ କରାଯାଇ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଏ ବିଷୟରେ ପରିକଳ୍ପନା କରି ଗୋଟିଏ ଗ୍ୟାରେଣ୍ଟି ଗୋଟିଏ କମିଟମେଣ୍ଟ ଦେଉଛି ୟୁଥ୍ମାନଙ୍କୁ ସେମାନଙ୍କୁ ଏ ଗୋଟିଏ ୟୁଥ୍ ବଜେଟ୍ ମାଧ୍ୟମରେ ସେମାନଙ୍କ ସଜେସନ୍ ନେଇକି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏହା ଛଡ଼ା ଯେଉଁ ନୂଆ ଓ ସ୍କିମ୍ରେ ମ୍ୟାଜିକ୍ କାର୍ଡ଼ସ୍ ଅଛି ସେଥିରେ ଯେଉଁ ଆସିଷ୍ଟାନ୍ସ ମିଳୁଥିଲା ସେ ଆସିଷ୍ଟାନ୍ସକୁ ମହିଳାମାନଙ୍କ ପାଇଁ ଏବେ 14,000 ଟଙ୍କା ଛାତ୍ରୀମାନଙ୍କ ପାଇଁ ଆଉ ପୁରୁଷମାନଙ୍କ ପାଇଁ 12,000 ଟଙ୍କା ବଢ଼ାଇବା ପାଇଁ ଆମେ ଇସ୍ତାହାରରେ ଘୋଷଣା କରିଛୁ। ଦ୍ୱିତୀୟରେ 2 ଲକ୍ଷ ସରକାରୀ ଚାକିରି ନିଯୁକ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଘୋଷଣାନାମାରେ ରଖାଯାଇଛି। ତୃତୀୟରେ ଯେଉଁମାନେ ସରକାରୀ ପ୍ରବେଶିକ ପରୀକ୍ଷା ଦେଇକି ଭିତରକୁ ଆସିବେ ସେମାନଙ୍କୁ କୌଣସି ପ୍ରକାରର ଟ୍ୟୁସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ପିଜି ଯାଏଁ
ସେଇଟା ମଧ୍ୟ ଘୋଷଣାନାମାରେ ରଖାଯାଇଛି। ୟୁଥ ଯେଉଁମାନେ ଆମର ଭବିଷ୍ୟତ ଓଡ଼ିଶାକୁ ଯେଉଁମାନେ ଗଢ଼ିବେ ସେଇମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୋମିନେଣ୍ଟ ପ୍ଲେସ୍ ଦେଇଛନ୍ତି ଇସ୍ତାହାରରେ କି କିଭଳି ଭାବରେ ଆମର ଯୁବ ସମାଜ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ 2034 ସୁଦ୍ଧା କରିବେ ସେମାନଙ୍କର ସହଯୋଗ ବିନା ହୋଇପାରିବନି। ସେଥିପାଇଁ ସେମାନଙ୍କୁ ନେଇ ସେମାନଙ୍କୁ ହାତରେ ଧରି ସେମାନଙ୍କର ସାହସ ବଳରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ହିସାବରେ 2034 ସୁଦ୍ଧା କରିବେ। ଏହାଛଡ଼ା ଆମର ଗୋଟିଏ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କିଭଳି ଭାବରେ ଇକୋସିଷ୍ଟମ ଯେଉଁ ଆମର ଇକୋନୋମିକ ଇକୋସିଷ୍ଟମ ଅଛି ସେଟାକୁ କିଭଳି ଭାବରେ ଆହୁରି ଭଲ ଭାବେ କରିହେବ ଯେଉଁଥିରେ କି ଇଣ୍ଡଷ୍ଟ୍ରି ମାନେ ଆସିବେ ନିଯୁକ୍ତି ସୃଷ୍ଟି ହୋଇପାରିବ ସେ ବିଷୟରେ ମଧ୍ୟ ଆମର ଇସ୍ତାହାରରେ ଉଲ୍ଲେଖିତ ଅଛି। ଓଡ଼ିଶା ପୂର୍ବ ଭାରତର ଆଇଟି ରାଜଧାନୀ ହେବ, ଆଇଟି ହବ୍, ଆଇଟି କ୍ୟାପିଟାଲ ଇଷ୍ଟର୍ଣ୍ଣ ଇଣ୍ଡିଆର ଓଡ଼ିଶା ଉଡ୍ ବି ଦି ଆଇଟି କ୍ୟାପିଟାଲ। ଆପଣମାନେ ଦେଖୁଥିବେ ଅଲରେଡି ବହୁତ ପ୍ରକାରର ବହୁତ ଅଗ୍ରଣୀ କମ୍ପାନୀ ଆସି ଓଡ଼ିଶାରେ ସେମାନଙ୍କର ଅଫିସ ଖୋଲିଲେଣି, ସେଇଟାକୁ ଆହୁରି ଅଗ୍ରାଧିକାର ଭିତରେ ଆଗକୁ ନେବା ପାଇଁ ଚେଷ୍ଟା କରାଯିବ। ମ୍ୟାନେଜମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ ଯେଉଁମାନେ ଟପ୍ ମ୍ୟାନେଜମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠାକୁ ଆସିବା ପାଇଁ ଆମେ କମିଟମେଣ୍ଟ ଦେଉଛୁ। ଏହିସବୁ କରିବା ଦ୍ୱାରା ଆମର ଯେଉଁ ସହରୀକରଣ ଯେଉଁ ଯୁବକମାନଙ୍କୁ ଯେଉଁ ସୃଷ୍ଟି ହେବ ତାଙ୍କ ପାଇଁ ଗୋଟିଏ ବାତାବରଣ ଯେଉଁଥିରେ କି ସେମାନେ ନିଜକୁ ସ୍କିଲ୍ଡ କରିପାରିବେ ଆଉ ସାରା କେବଳ ଭାରତ ଓଡ଼ିଶାରେ ନୁହେଁ ଭାରତବର୍ଷରେ ନୁହେଁ ଭାରତ ବାହାରେ ମଧ୍ୟ ନିଜର ଦକ୍ଷତା ବଳରେ ସେମାନେ ଭଲ ଭଲ ଚାକିରି ପାଇବେ, ସେମାନେ ଆଗକୁ ବଢ଼ିପାରିବେ, ଓଡ଼ିଶାକୁ ଗୌରବାନ୍ୱିତ କରିବେ, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ, ସେ କଥା ମଧ୍ୟ ଇସ୍ତାହାରରେ ଲେଖାଯାଇଛି। ଇସ୍ତାହାରରେ ଆଉ ଗୋଟିଏ ବିଷୟ ଯେଉଁଟା ମୁଁ କେବଳ ଶେଷରେ କହିବି ସେଇଟା ହେଲା କି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ବିଏସ୍କେୱାଇ କଭରେଜ, ମୁଁ ଯାହା କହିଲି ବିଏସ୍କେୱାଇ ନବୀନ କାର୍ଡରେ ପ୍ରାୟ ସମସ୍ତେ କଭର ହେବେ, 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବ୍ଭେନ୍ସନ୍ ମିଳିବ, ପିଲାମାନଙ୍କ ପାଇଁ ଛାତ୍ର ବୃତ୍ତି ଆଉ ଉଚ୍ଚଶିକ୍ଷା ତଥା ସୁଲଭ ପରିବହନ ପାଇଁ ଟ୍ରାନ୍ସପୋର୍ଟେସନ, ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ ମିଡିଲ କ୍ଲାସରେ ସେମାନେ କାମ କରୁଛନ୍ତି ସେମାନେ ଟ୍ରାନ୍ସପୋର୍ଟ କରୁଛି ଟ୍ରାନ୍ସପୋର୍ଟେସନ ବସ୍ରେ ଯାଉଛନ୍ତି, ତେଣୁ ଏହି କଥାକୁ ରଖି ସମସ୍ତଙ୍କ ପାଇଁ ଗୋଟିଏ ସୁଧ ସବ୍ଭେନ୍ସନ୍ ପର୍ଯ୍ୟାୟ କ୍ରମେ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଯେଉଁଦ୍ୱାରା ମିଡିଲ କ୍ଲାସ ଫ୍ୟାମିଲି ତାଙ୍କର ଯଦି ସବୁ ପ୍ରକାରର ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା, ସେଲ୍ଟର ଯେଉଁଟାକି ରହିବା ପାଇଁ, ଗୃହର ନିରାପତ୍ତା, କନ୍ଭେନ୍ସର ନିରାପତ୍ତା, ଏସବୁ କରିବା ଦ୍ୱାରା ସେମାନଙ୍କର ଯେଉଁ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସ ଯାହାକୁ କୁହାଯାଏ ନିଜ ପଇସା ଯେଉଁ ଖର୍ଚ୍ଚ କରିବା ପାଇଁ ବାହାରୁ ପଡ଼ୁଥିଲା ସେ ସବୁ ଏନର୍ଜି ସିକ୍ୟୁରିଟି ଯେଉଁ କହିଲି ତାହା କରିବା ଦ୍ୱାରା ବହୁତ ପଇସା ଯେଉଁ ବଞ୍ଚିବ ସେଥିରେ ସେମାନେ ତାଙ୍କର ନିଜର ଆସ୍ପିରେସନ ନିଜର ଡ୍ରିମ୍ସକୁ ଆହୁରି ଆଗକୁ ନେଇପାରିବେ। ଏହିସବୁ ବିଷୟରେ ତେଣୁ ଆପଣମାନେ ଜାଣିପାରୁଥିବେ ମୁଁ ଏତିକି ଖାଲି କହିଲି। ଆପରେ ଆମର ମାନ୍ୟବର ସାଂସଦ ସୁଲତା ଦେବ ମ୍ୟାଡାମ କହିବେ, ସ୍ୱୟଂପ୍ରକାଶ ମହୋଦୟ କହିବେ, ସସ୍ମିତ ବାବୁ କହିବେ, ଆହୁରି ଯେଉଁ ଅଲଗା ଜିନିଷ ଅଛି ଆମର ଇସ୍ତାହାର ବିଷୟରେ, କିନ୍ତୁ ଏହି ଯେଉଁ ପରିକଳ୍ପନା କରାଯାଇଛି ଏଥିରେ ଆପଣମାନେ ଦେଖିବେ କି ପରିକଳ୍ପନା ହେଉଛି କି ଓଡ଼ିଶାକୁ 2034 ମସିହାରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବା, ଯାହା ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ତାଙ୍କର ନେତୃତ୍ୱ ବଳରେ ତାଙ୍କର ଭିଜନ ବଳରେ 5G ମାଧ୍ୟମରେ ଏଭଳି ଗୋଟିଏ ପରିକଳ୍ପନା କରିଛନ୍ତି, କମିଟମେଣ୍ଟ କରୁଛନ୍ତି, ଗ୍ୟାରେଣ୍ଟି ଦେଉଛନ୍ତି ଏହି ଇସ୍ତାହାରରେ କି ଓଡ଼ିଶା 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ।